ଅଲ୍ ପୁରାଣ ଷ୍ଟୋରି ଉପଦେଶ ଭରା କାହାଣୀମାଳା। ଗର୍ବର ପରିଣତି। ଗୋଟିଏ ଅଗନା ଅଗନି ବନସ୍ତରେ ଦୁଇଟି ହରିଣ ଛୁଆ ପରସ୍ପରର ଭଲ ବନ୍ଧୁ ଥିଲେ। ଏକା ସାଙ୍ଗରେ ଡିଆଁ ଡେଇଁ କରୁଥିଲେ। ଜଣେ ଅନ୍ୟ ଜଣକୁ କ୍ଷଣେ ନ ଦେଖିଲେ ପାଗଳ ପ୍ରାୟ ହୋଇଯାଉଥିଲେ। କେହି କାହାକୁ କ୍ଷଣେ ମାତ୍ର ପାଖରୁ ଅନ୍ତର କରିବାକୁ ଚାହୁଁନଥିଲେ। ଏକଦା ସହରରୁ ଆସିଥିବା ଜଣେ ବ୍ୟକ୍ତି ହାବୁଡ଼ରେ ଗୋଟିଏ ଛୁଆ ଧରା ପଡ଼ିଗଲା। ସେ ତାକୁ ନେଇ ସହରକୁ ଚାଲିଗଲା। ଅନ୍ୟ ଛୁଆ ହରିଣଟି ତାକୁ ବହୁତ ଖୋଜିଲା, କନ୍ଦା କଟା କଲା, କିନ୍ତୁ ତାକୁ ପାଇଲା ନାହିଁ। ମନ ଦୁଃଖରେ ରହିଲା। ଯେଉଁ ହରିଣ ଛୁଆଟି ସହରରେ ରହିଲା, ସେ ସହରୀ ଜୀବନର ଚାକଚକ୍ୟ ଦେଖି ହତବାକ୍ ହୋଇଗଲା ଓ ବଣ ଜୀବନକୁ ମନରୁ ସମ୍ପୂର୍ଣ୍ଣ ପାସୋରି ଦେଲା। ସହରରେ ଭଲ ଭଲ ଖାଦ୍ୟ ଖାଇ ଖୁବ୍ ମୋଟା ହୋଇଗଲା ଓ ମଣିଷର ସ୍ନେହ ଆଦର ପାଇ ଆନନ୍ଦରେ ରହିଲା। ମଣିଷ ମେଳରେ ସର୍ବଦା ରହୁଥିବାରୁ ତାର ପ୍ରକୃତି କିଛି ପରିମାଣରେ ମଣିଷ ପରି ହୋଇଗଲା। ତାର ଚିକ୍କଣ ଓ ଡଉଲ ଡାଉଲ ଚେହେରା ଦେଖି ସମସ୍ତେ ତାକୁ ଭାରି ଗେହ୍ଲା କରୁଥିଲେ। ସେ ମଣିଷର ସ୍ନେହ ଆଦର ପାଇ ଗର୍ବରେ ଫୁଲି ଉଠୁଥିଲା। ଥରେ ହଠାତ୍ ସହରୀ ହରିଣର ମନେ ପଡ଼ିଲା ତାର ପିଲାଦିନର ସାଥୀ ହରିଣର କଥା। ସେ କେମିତି ରହୁଥିବ, କ'ଣ ଖାଉଥିବ, କାହା ସାଙ୍ଗରେ ଖେଳୁଥିବ। ସେ ମନେ ମନେ ଭାବିଲା, ଏସବୁ ଭାଗ୍ୟର କଥା। ମୁଁ ତ ଏଠି ଏତେ ଆଦର ଯତ୍ନରେ ବଢ଼ୁଛି, ସେ ସେଠି କ'ଣ କରୁଥିବ କେଜାଣି। ଏମିତି ଭାବୁ ଭାବୁ ତାର ଛାତି କୁଣ୍ଡେଇ ମୁଠ ହୋଇଗଲା। ସେ ମନେ ମନେ ସ୍ଥିର କଲା ସେ ତାର ପିଲାଦିନର ସାଥୀକୁ ତାର ଚେହେରା ଦେଖେଇ ଆସିବ। ଦିନେ ସୁଯୋଗ ଦେଖି ସେ ଘରୁ ବାହାରି ସହର ଅତିକ୍ରମ କରି ଜଙ୍ଗଲକୁ ପଳାଇଗଲା। ଘଞ୍ଚ ବଣ ମଧ୍ୟରେ ସେ ତାର ସାଙ୍ଗକୁ ଖୋଜାଖୋଜି କରି ପାଇଲା। ଅନେକ ଦିନ ପରେ ଦୁଇ ବନ୍ଧୁଙ୍କର ମିଳନ ହୋଇଥିବାରୁ ମନ ଖୁସିରେ ଦୁହେଁ ବହେ ନାଚିଗଲେ। ତାପରେ ଦୁହେଁ ସୁଖ ଦୁଃଖ ଭଲ ମନ୍ଦ କଥାବାର୍ତ୍ତା ହେଲେ। ସହରୀ ହରିଣଟି ତା ସାଙ୍ଗର ଦୁର୍ବଳ ଶରୀର ଓ କନ କନ ଭାବ ଦେଖି ଭାରି ମନ ଦୁଃଖ କଲା ଓ କହିଲା, ଭାଇ, ଭଲ ଜୀବନ କ'ଣ ତାହା ତୁ ଜାଣିପାରିଲୁ ନାହିଁ? ଏମିତି ଡରି କନ କନ ହୋଇ କେତେ ଦିନ ଜୀବନ ଧାରଣ କରିବୁ? ହେଇ ମୋତେ ଦେଖ, ମୁଁ କେମିତି ଆରାମରେ ଅଛି। ସେ ଆନନ୍ଦରେ ଫାଟି ପଡ଼ୁଥିଲା। ଏହି ସମୟରେ ଗଛ ଉପରେ ଦଳେ ମାଙ୍କଡ଼ ହୁଁ ହାଁ ହୋଇ ଏ ଡାଳରୁ ସେ ଡାଳକୁ ଡେଇଁବାକୁ ଲାଗିଲେ। ସହରୀ ହରିଣ ବଣ ହରିଣକୁ ପଚାରିଲା, ଇଏ କାହାର ଶବ୍ଦ? ଜଙ୍ଗଲୀ ହରିଣ କନ କନ ହୋଇ ଏଣେ ତେଣେ ଚାହିଁ ତରଖି ଯାଇ କହିଲା, ମାଙ୍କଡ଼ର କୁହାଟ। ସହରୀ ହରିଣ ହସି ହସି ବେଦମ୍ ହୋଇଯାଇ କହିଲା, ତୁ ମାଙ୍କଡ଼ର କୁହାଟକୁ ବି ଡରୁଛୁ? ଛେର କୁରାଟେ। ସହରୀ ହରିଣର କଥା ଶୁଣିବାକୁ ତାକୁ ସମୟ ନଥିଲା। ଜଙ୍ଗଲୀ ହରିଣ ତା କଥା ନ ଶୁଣି ଡିଆଁ ମାରି ପଳାଇ ଯାଉ ଯାଉ କହିଲା, ବାଘ ଦେଖିଲେ ମାଙ୍କଡ଼ମାନେ ଗଛ ଉପରେ ଏ ଡାଳରୁ ସେ ଡାଳକୁ ଡେଇଁ ଏମିତି କୁହାଟ ଛାଡ଼ନ୍ତି। ତୁ ଏବେ ତୋ ଜୀବନ ବଞ୍ଚେଇବା ପାଇଁ ମୋ ପଛେ ପଛେ ଦୌଡ଼ି ପଳାଇ ଆ। ଏହା କହି ଜଙ୍ଗଲୀ ହରିଣଟି ନିମିଷକ ମଧ୍ୟରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଦୃଶ୍ୟ ହୋଇଗଲା। ଡଉଲ ଡାଉଲ ମୋଟା ହରିଣଟି ଦୌଡ଼ିବାକୁ ଆରମ୍ଭ କରିବା ପୂର୍ବରୁ ବାଘ ତା ଉପରକୁ ଝାମ୍ପ ମାରି ତା ତଣ୍ଟିକୁ କଣା କରି ତାର ରକ୍ତ ପିଇ ଯାଉଥିଲା। ନିଜେ ନିଜର ଗର୍ବ ପାଇଁ ମୃତ୍ୟୁବରଣ କଲା। ତାର ଗର୍ବ ଚୂନା ହେଲା। ସେ ବାଘର ଆହାର ବନିଗଲା।